କରିଦବା ଚତୁର ବାହାର କରିଦବା ହେଇ ରେ ବାବା କଂଗ୍ରାଚୁଲେସନ ଲଙ୍କା ପକେଇଲେ ଭାଜିବା ପାଇଁ ତାଙ୍କ ଆଖିରେ ଆସିକି ଡାଇରେକ୍ଟ ପଡ଼ିଗଲା ପୁରା हाय हेलो नमस्कार जय जगन्नाथ सांग नुआ वीडियो रे समस्त को वेलकम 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 जय जगन्नाथ। तो आज होची अप्रैल 1 माने अप्रैल फुल। तो अप्रैल फुल कभी दिया भाई? आज अप्रैल फुल बनाया बड़े मजा आया बनेर अछि ना। तो सांग माने एबे हमें दुई भाई फेरु छु ड्यूटी रु आ मु घरे फोन करि गय मु जाइथली ए शिफ्ट हला सकाळ 6टा रे हम जाइथिलु एबे रिटर्न करछु टाइम हे गेलै 2टा 2टा 15 हे गेलै घरे हमर पहुंचा टाइम हो 2:30। तो मु फोन करि घरे कहली कि मु आज जिबिनी मु जाउ जा हे जो 4:30 5टा हे जो गोटे काम रहला अधिक हला। तो छोटू भाई कहले तो आछ ना? हां छोटू आछ घर को बाकी मु मते बहु फोन करथिला हला। हां कहला ओ ये आनिबु से आनिबु तू तो गरम गरम खाइ दबु भाई से 4टा 5टा हे जो मु कहली मो भाई ए तो भाई मोर दिटा बने दे 5टा अंडा आडी के आस्तिबु। तो एबे चालंतु जीवा कौन अप्रैल फुल हो देखिया टिके खाली झटका दे रे बाबा खुशी है जो है। तो भाव जो खुशी है जो ताकू फोन करी कहले हला मु कहले आउ त मु टिके लेट रे से ताकू को को से खबर पहुंचे देली बहु का को बहु फोन करी को जी अरे कोन हला केतले आसीबु ना टिके लेट रे जीबे आउ। तो चलो देखाबा सेठी कोन होछि आउ अप्रैल फुल के तमे आउ थरे कर तमे अलग किछ गोटे कर मोर सक्सेस होगा मोर अप्रैल फुल तमे कहू थुल तमे थोड़ी ना जान थुल अप्रैल फुल बनैली कौन जान थुल तमु कौन टिकट जान थुल मत कह तमे फील कर थुल कहला बो फोन कला आ कौन खाइलु ठीक बो अप्रैल फुल ये भी अप्रैल फुल गालु अप्रैल फुल बनल ना ना कह वेरी गुड। हाँ तमें तमें अप्रैल फुल बनना ठीक तमे तो चुटकी रे अप्रैल फुल बनु तमे कौ कौ कथा हाँ मुझे देखिए कर बढ़िया आइटम कह जाबु डाली कौन एडा कौन सकाळ भाजी खाइ दिल कि एडा पखाळ तो अप्रैल फुल करते ला मते एबे चाह हो तुम जान दो अप्रैल फुल अप्रैल मास सारा अछि सेमि ति किछ नै 1 तारीख हो जे अप्रैल फुल हेडी हेडी कांग्रेचुलेशन 1 मंथ बहुत भले बोले कटियो हला
ତ ଭଗବାନ ପାଖରେ ଏଇ ଅରଦାସ କି ଏଇ ୱାନ୍ ମନ୍ଥ ଭଳିଆ ନେକ୍ସଟ ୱାନ୍ ଇୟର ଟେନ୍ ଇୟର ଆଉ ନେକ୍ସଟ ୱାନ୍ ଇୟର ତାପରେ ନେକ୍ସଟ ଟେନ୍ ଇୟର ତାପରେ ନେକ୍ସଟ ଟ୍ୱେଣ୍ଟି ଫାଇଭ ଇୟର ହଣ୍ଡ୍ରେଡ୍ ହେଲା ଅତି ଲୋଭ ହେଇଗଲା ହଣ୍ଡ୍ରେଡ୍ କଣ ବେଡ୍ରେ ପଡିବ ହଣ୍ଡ୍ରେଡ୍ କରିବ ନା ହଣ୍ଡ୍ରେଡ୍ ଥୋଡ଼ି ହଁ ଲାଷ୍ଟ ଅନ୍ତିମ ଶ୍ୱାସ ଯାଏ ବଢିଆ ସେ ଚାଲୁ ଓକେ ଆଉ କଣ କହିବ ଏକ ତାରିଖ ଦିନ ବାହାଘର ହେଇଥିଲା ଏକ ତାରିଖ ଦିନ ଏପ୍ରିଲ ଫୁଲ ହେଇଗଲା ବାହାଘର ହେଇନଥିଲା ଏକ ତାରିଖ ଦିନ ରାତିରେ ବାହାଘର ହେଇଥିଲା ଦିନରେ ସବୁ ବାହାଗର ପାଇଁ ସେଦିନର ଏକ୍ସପିରିଏନ୍ସ କଣ ଥିଲା କହିଲ ଟିକେ ସେଦିନ କିଛି ଜଣା ପଡ଼େନି ଟାଇମ ସବୁ ପଳାଏ କେମିତି ତାପରେ ତାପରେ ତ କାମ ଚାଲିଥିବ କେମିତି ସେଦିନ ସକାଳୁ ଉଠିଲୁ ମାନେ ଟାଇମ ଫଟାଫଟ ପଳାଏ ସେଦିନ ଆମେ କିଛି ଫିଲ୍ କରିପାରନ୍ତିନି ଆଜି ବାହାଘର ବୋଲି ସତରେ ପରେ ଭାବନ୍ତି ଏମିତି ନହେଲେ ସେଦିନ ସେଦିନ ସକାଳୁ ହଲଦି ହଲଦି ପାଇଁ ପ୍ରିପେୟାର ହବ ତାପରେ ହଲଦି ସରୁ ସରୁ ପାର୍ଲର ପାର୍ଲର ତ ତିନି ଚାରି ଘଣ୍ଟା ପଳେଇଲା କାହିଁକିନା ଆମ ଘରୁ 25 kilometers ଯିବାକୁ ପଡ଼ିବ ଭଦ୍ରକ ଯାଉଥିଲୁ ଯାଇଥିଲି ପାର୍ଲର ପାଇଁ ମେକଅପ୍ ପାଇଁ ଆଚ୍ଛା ସେଥିପାଇଁ ଲେଟ୍ ହେଲା ନହେଲେ ପାଖରେ ହେଇଥିଲେ ତ ଟିକେ ଆଉ ଟିକେ ଜଲ୍ଦି ହେଇଥିଲା ଆଉ ମୋର ସେଇଦିନ ସ୍ପେସିଆଲ ଯେତେବେଳେ ମୁଣ୍ଡ ବିନ୍ଧି ଫଟୋଉଛି ଲାଷ୍ଟ ଫାଇଭ ଡେଜ୍ ଟେନସନ୍ ଏଇଟା କର ସେଇଟା କର ସେଇଟା କର ସେଇଟା ଶୁଆ ହେଇନି ଠିକ୍ ସେ ମୁଣ୍ଡ ବିନ୍ଧି ଫଟୋଉଛି ମୁଁ ଖାଲି ଚାହୁଁଛି ଟିକେ ଶୋଇବୋଲି ମୁଣ୍ଡରେ କପଡ଼ା ଗୁଡ଼େଇ ଦେଉଛି ଏପଟ ସେପଟ ହେଉଛି ତଥା ହେଇପାରୁନି ତାପରେ ଏଇ ଏକ୍ଜାକ୍ଟ ଏଇ ଟାଇମ୍ରେ ମତେ କହିଲେ ଆଉ ତୁ ଯାଇକି ସେ ଯୋଉ ରୁମ୍ରେ ବସିକି ଗୋଟେ କଣ କରେଇଲେ ନାମକରଣ କରେଇଲେ ମୋର ସେଟା ହେଇଥିଲା ରାତିରେ କାହିଁକି କହିଲେ ଏଇ ନାଁଟା ମନେ ରଖିଥା କାହାକୁ କହିବନି କିନ୍ତୁ ଏଇଟା ସବୁବେଳେ ଜପିବ ଆଚ୍ଛା ତମେ ସେଦିନ ତମର ଏକ୍ସପିରିଏନ୍ସ କଣ ଥିଲା କହିଲ ଗୋଟେ ଆଡୁ ଗୋଟେ ବର ଯିବ ତମେ ତ ଏସବୁ କିଛି ସେୟାର କରିନ ଗୋଟେ ବର ଯିବ ଗୋଟେ ତମେ ଗୋଟେ ଅପେକ୍ଷା କରିଥିବ ଗୋଟେ କଣ କିଛି ଗୋଟେ ତ ହେଇଥିବ ନା ଅପେକ୍ଷା କରି କଣ କେମିତି ଖାଲି ମାଇଣ୍ଡ ଧରିଥିଲା କି ସବୁ ଠିକ୍ ଠାକ୍ ହେଇଛ ଆଉ ଯେତେବେଳେ ତମ ଘର ଘର ପାଖରେ ଡିଜେଟା ପହଞ୍ଚିଲା ମାନେ ଘର ପାଖରେ ନୁହଁ ଘର ପାଖ ନୁହଁ ମୁଁ କୋଉଠି କହୁଛି କହିଲ ସିଙ୍ଗିଲ ଫଟୋ ସବୁ ତମେ ନଉଥିଲେ ଆଉ କ୍ୟାମେରାମ୍ୟାନ ବି ଲାଇଭ କି ସବୁ କରୁଥିଲେ ରୂପାଲି ଟିକେ ଦେଖେଇଦେଲେ ମତେ ଦେଖ ଭାଇ ଆସି କୋଉଠି ହେଲେନି ଦେଖିଲା ମୋର ତ ପୁରା ମାନେ ଆହୁରି ହାର୍ଟ ବିଟ୍ ବଢିଗଲା ମୋର ଆଚ୍ଛା ଡର ଲାଗିଲା ତମ ଇଚ୍ଛା ହେଲା ନାଚିବା ପାଇଁ ସେଦିନ ବିଲକୁଲ ନାହିଁ ତ ବିଶ୍ୱାସ କର ମୋର ଏତେ ଇଚ୍ଛା ଥିଲା ନାଚିବାକୁ ମୋର ବହୁତ ଇଚ୍ଛା ଥିଲା ନାଚିବାକୁ ମୁଁ ଜାଣିପାରିଲି କିଏ ଏତେ ସ୍ପିଡ୍ରେ ଗାଡିକି ନେଇକି ପଳେଇଲେ ମନୋଜ ଅଟକଉଛି ସେ ନେଇକି ପଳେଇଲେ ମୁଁ ଜାଣିପାରିଲିନି ବାପୁନି କହୁଛି ଗାଡି ରଖିବା ପାଇଁ କିଏ ଜଣେ ତାଙ୍କର ଆଗରେ ତାକୁ ତଡ଼ିକି ନେଇକି ପଳଉଛନ୍ତି କଣ ପାଇଁ ନେଇ ଯାଉଛନ୍ତି କୋଉ ଉଦ୍ଦେଶ୍ୟରେ ମୁଁ ବି ବୁଝିପାରୁନି ଆରେ ଟାଇମ୍ ବା ତମ ବାପୁନି ମୁଁ ଯୋଉ ଘରକୁ ଯାଇଥିଲି ବା ବୁଲିବାକୁ କହିଲେ ଆଉ ଆମ ଗାଁରେ ତମ ଗାଁର ପ୍ରଥମ ପ୍ରସେସନ ଆମର ଯୋଉଟାକି କାଳେ ବହୁତ ଜଲ୍ଦି ହେଇକି ବହୁତ ଜଲ୍ଦି ସରିଲା ତାମାନେ ସବୁ 12 ଗୋଟେ 2 ବେଳେ ହୁଏ ଲେଟ୍ରେ ସରେ ଆମେମାନେ ତ 12:30 ସବୁ କାମ ଖତମ ହେଇଗଲା ଆମେ 9 ବେଳୁ ନା କଣ କେତେରେ ଆରମ୍ଭ ହେଲା 9:30 ତ ଯାହା ହଉ ଗୋଟେ ବଢିଆ ଏକ୍ସପିରିଏନ୍ସ ଆଉ ଆଉ ବସ୍ ମାସେ ମାସେ ହେଲା ଆଉ ଏକ୍ଜାକ୍ଟ ମାସ ମାସରେ ଏପ୍ରିଲ ହେଲା ଓକେ ଥ୍ୟାଙ୍କ ୟୁ ଗଡ୍ ବ୍ଲେସ୍ ୟୁ କଂଗ୍ରାଚୁଲେସନ୍ ଆଜ୍ଞା 2 hours later ବୋଉ କଣ କହୁଛୁ ଆଜି କଣ କହିଲୁ ତୁ ତ ଖରାବେଳେ ଖରାବେଳେ କଲୁ ଏପ୍ରିଲ ପୁଲ ଆଜି କିନ୍ତୁ କଣ କହ ଉତ୍କଳ ଦିବସ ଉତ୍କଳ ଦିବସ ଖୁସିରେ ସ୍ପେସିଆଲରେ ମୁଁ ତତେ
ବେଲ ପଣା ଆଉ ନଡ଼ିଆ ପକେଇକି ମୁଁ ତତେ ନଡ଼ିଆ ପଣା ବେଲ ପଣା ଦେବି ଛେନା ପକେଇବୁ ଆଉ କଣ ପକେଇବୁ ଦହି ପକେଇବି ଛେନା ପକେଇବି କଦଳୀ ପକେଇବି ନଡ଼ିଆ ପକେଇବି ବେଲ ପକେଇବି ଚିନି ପକେଇବି ଆଉ କଣ ପକେଇବି ଏଇଠି ଚାଲିଲା ବର୍ତ୍ତମାନ ଆମର ଲାଇଭ ସେକ୍ସନ ଏଣ୍ଡ କରିକି ଆମେ ଆସିକି ଲାଗିଗଲେ ଆକ୍ଚୁଆଲି ଲାଇଭ ସେକ୍ସନ ଏଣ୍ଡ ହବାର ମୁଖ୍ୟ ରିଜନ ହଉଛନ୍ତି ଇଏ ଆସିଲେନି ସେଥିଲାଗି ଆମେ ଏଣ୍ଡ କରିଦେଲୁ ଭାର ଜଣେ ପଣା ହବାର ଥିଲା ରାଇଟ ରାଇଟ ପଣା ବାପା ପିଇବା ପାଇଁ ୱେଟ କରୁଛନ୍ତି ଏଇ ପଣାରେ ଟିକେ ଯଦି ଥଣ୍ଡା ପାଣି ପଡିବ ତାହେଲେ ପଣାଟା ମଜା ଏକ୍ଜାକ୍ଟ କରୁଛ ଆଚ୍ଛା ମତେ ଆଉ ଗୋଟେ କଥା କୁହ ବହୁତ ଜଣଙ୍କର ନାଁ ନିଆ ହେଇନି ସେଥିଲାଗି ଆମେ ଦୁଃଖିତ ଦୁଃଖିତ ଆମେ ଆଉ ଥରେ ଲାଇଭ ଆସିଲେ ପଢିବୁ ଆଉ ଆପଣଙ୍କର କ୍ୟୁ ଏନ୍ ଏ ର ଆନ୍ସର ଆମେ 100% ଦବୁ ଆଜିର ମେନ୍ ରିଜନ ହଉଛି ନ ପଡିବାର ସେ ଯୋଉ ସ୍ପିଡରେ ପଳଉଛି ନା ତିନି ଜଣଙ୍କ ଏଠି ଆଠ ଜଣ ରହିଲେ ବି ଖୋଜିକି ପାଇବେନି ତ ଏଇ ଯୋଉ ଭିଡିଓଟା ପଡୁଛି ଏଇ ଭିଡିଓରେ ଆପଣମାନେ ଢେର ସାରା କମେଣ୍ଟ କରନ୍ତୁ କ୍ୟୁ ଏନ୍ ଏ ସମସ୍ତଙ୍କୁ କମେଣ୍ଟ ବାସ୍ ଆପଣ ଢେର ସାରା କ୍ୱେଶ୍ଚିନ୍ କରନ୍ତୁ ଯାହା ମନ ଭିତରେ ଅଛି ଆମେ ତାର ଆନ୍ସର ଦବା ଆଉ ବାକି ଏଠି ସବୁ କ୍ୱେଶ୍ଚିନ୍ ଆନ୍ସର ଦିଆହବ ସବୁ କ୍ୱେଶ୍ଚିନ୍ ଆନ୍ସର ଦିଆହବ ଛୋଟ ଭାଇର ବାହାଘର କେବେ ହବ ସେ କ୍ୱେଶ୍ଚିନ୍ ଆନ୍ସରଟା ବି ଦିଆହବ ବାପା କଣ କହିଲେ ଉପର ଘର ଭଲ ପୁଅ ପାଇଁ କେତେ ଚିନ୍ତା ଦେଖୁଛ ତ ବଡ ପୁଅ ବାହାଘର ପାଇଁ ତଳ ଘର ହେଲା ସାନ ପୁଅ ବାହାଘର ହବ ଉପର ଘର ହେଇକି ସାନ ମାମୁ ବାହାଘରରେ ପୁରା ଗୋ ଗାଁ ହେଲା ରେ ଛୋଟ ଭାଇ ବାହାଘର ଆଉ ଥମ୍ନେଲ୍ ରେ ଆସିଯିବ ପୁରା ଆଉ ଛୋଟ ଭାଇ ବାହା ଲାଗେ ରମୁନା ଭାଇ ଆଉ କେତେ ସମୟ ଲାଗିବ ମୁଁ ନଡ଼ିଆ କରିକି ଦେଇଦେଇଛି ସେ ଏବେ ଏଇଠି ବହୁ ବସି ଅପେକ୍ଷା କରିଛି କେତେବେଳେ ହବ ଖାଇବ ବାପା ଏଠି ନଡ଼ିଆ କରୁଛନ୍ତି ଦେଖିବା ଟେଷ୍ଟ ଅଛି ନା ନାହିଁ ଜଣା ପଡିବ ଯେ ଟେଷ୍ଟ ଅଛି କିନ୍ତୁ ଟାଣୁ ଆସେ ଆଉ କଷ୍ଟମର ମାନେ ସବୁ ଜଗି ବସିଛନ୍ତି ଏପଟେ ଆଉ ଜଣେ କାଟୁଛନ୍ତି କିଛି ନା କିଛି ନା ଖାଇ ଖାଇଯା ଦେଖିବା ଟେକିଲ କେତେ ମୋଟା ଅଛି କେତେ ବଢିଆ ଏମିତି ଭଲ ତମ କଥା ଏଠିକି ଶୁଭୁନି ତମେ ଯୋଉଟା କହୁଛ ମତେ ରିପିଟ କରିବାକୁ ପଡିବ ତମେ ବହୁତ ଆବାଜ କରି କହୁଛ ତ ସେଥିପାଇଁ ତ ଏବେ ଫାର୍ମ ଉପରକୁ ମୁଁ ଆସିଲି ଦହିଟା ଆଡ୍ କଲି ମୁଁ ତାଙ୍କୁ ମୁଁ ପଠେଇ ଦେଇଛି ଅଲଗା କାମ ପାଇଁ ଟିକେ ମୁଁ ନ ରହିଲେ ଆଉ ଟେଷ୍ଟ ହବନି ନା କାଇଁ ହସିଲୁ ଚାକି ଚାକି ଟେଷ୍ଟ ଚାକି ଚାକି ଟେଷ୍ଟ ନ କଲେ କେମିତି ହବ ବୁନ୍ଦି ଟିକେ ପକେଇଦବା ବୁନ୍ଦି ଦେଇଦେନି କଦଳୀଟା କଦଳୀ ଟିକେ ପକେଇଦବା ତମେ କଣ ଆଣିକି ଆସିଲ ଦେଲ ଦିଅ ମସଲା ଗୁଣ୍ଡ ପଡିଲା ଗୁଜୁରାତି ଗୁଣ୍ଡ ମସଲା
ଆଉ କ'ଣ ପଡ଼ିବ ଗ୍ଲାସ୍ ଗ୍ଲାସ୍ ଆଣ ନିଜ ନିଜ ଗ୍ଲାସ୍ ବଢିଆ ତ ଗଲ ଆମେ ସବୁ କଲୁ ତମେ ଖାଲି ଗୋଳେଇଲ ଗୋଳେଇଲି ତାକୁ ଖାଲି ଏମିତି ଡକିରେ ଗୋଳେଇକି ତମେ ସବୁ କ୍ରେଡିଟ୍ ଗୁଡା ନେଇଗଲ ମୁଁ କ୍ରେଡିଟ୍ କିଛି ନାହିଁ ତ ମୁଁ କ୍ରେଡିଟ୍ ନେଇଛି ଆଜ୍ଞା ଆପଣ ଯିଏ ଦେଖୁଛନ୍ତି ଫୋନ୍ ମୁଁ କିଛି କ୍ରେଡିଟ୍ ନେଇଛି ମୁଁ କାମ ଟିକେ କଲି ବୋଲି ଘରେ ଗୋଟେ କାମ କରିବାର ମୁଁ କାର୍ଡ ଲେମ୍ବୁ ପଡିବ କି ନା ନା ଲେମ୍ବୁ ପଡିବ ଶୁଣୁ ଗୋଟେରେ କାଜୁ ଅଧିକ ପକେଇବୁ ହେଲା ସେଟା ସେଟା ରଖିଥିବୁ କାହାକୁ ଦେଇନଥିବୁ କାଜୁ ଦିଟା ରଖିଥିବୁ ମୋ ପାଇଁ କାଜୁଟା ବେଶୀ ଖାଇଲେ ପେଟ ଗରମ ଖରାଦିନ ହେଲା ଫାଳେ ଫାଳେ ସଫିସିଏଣ୍ଟ ପକେଇବୁ ହେଲା ଭାଇ ଭଉଣୀ ଚାରି ତମେ ବାପା ବୋଉ ଦୁଇ ଛଅ ଆମେ ଭାଇ ଭଉଣୀ ତିନି ମୋତେ ଇଏ ଆମ ଶୁଭ ଏକେ ଦଶ ଚୁଇଁ ଆଗେ ଏଗାର ଦରକାର ନା ଚୁଇଁ ପାଖ ପିଇବନି ସେ କଣ ଅଲଗା ଗୁଡ଼ାଇଲେ ଚା ଗ୍ଲାସ୍ ଗୋଟେ ଆଣି ଏ ଗୋଟେ ଜିନିଷ କମି ରହିଗଲା ମୁଁ ଜାଣିଥିଲି ବା ମତେ କହିଥିଲି ମୁଁ ଭରପୁର ଦିଆ ହବ ଖାଇବା ପିଇବାରେ ଏମିତି ଦିଆ ହବ ଯେମିତି ତଳେ ପଡିବା ଯାଏ ଦିଆ ହବ ଆହୁରି ଗୋଟେ ହେଇନି ବନା ହେଇନି ଆଉ ଗୋଟେ ବନା ହବ ଚେରି ଖାଇବୁନି ଦବୁ ଚେରି ବାପାଙ୍କୁ ଆଗେ ବଢାଅ ବାପା ବାପାଙ୍କୁ ଧରାଅ ବାବା ତମେ ଧର ତମେ ଧର ଦେଖିବେ ସିଏ ନିଜେ କୋଉଟା ନଉଛନ୍ତି ସେଇଟାକୁ ଲକ୍ଷ୍ୟ କର ସେଇଟାରେ କାଜୁଟା ଅଧିକ ପଡିଥିବ ଗୋଟେ କାଜୁ ଖିସି ମିଶି ଲାଇନ୍ ପୁରା ମୋଟି ହେଇଛି ତ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ୱା ୱା ଭାଇ ୱା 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 ଗେଲି ୱା ଗଲେ ଯିଏ ଜଲ୍ଦି ସାରିବ ତା ଭାଗରେ ଆହୁରି ପଡିବ ଏତିକି ପଣା ଷାଠିଏ ସତୁରି ଟଙ୍କା ଦେବା ପାଇଁ ମୁଁ ରାତି ଅଛି ହଁ ବୋର ରେଡି କରାଯାଉ ବାପା ଟିକେ ନିଅ ଦେଖିବା ତ ସାଙ୍ଗମାନେ ଆଜିର ରୋଷେଇ ପାଇଁ ବୋଉ ଆଉ ତା ବୋହୁ ଲାଗିଛନ୍ତି ଆଉ ବର୍ତ୍ତମାନ ଗୋଟେ କ'ଣ କେସ୍ କରିଦେଲେ କେତେ ଦିନ ହେଲା ରୋଷେଇ ଶିଖିଲଣି କେତେ ଦିନ ହେଲା ମାରିଦିଅ ମାର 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 କେତେ ଦିନ ହେଲା ରୋଷେଇ ପନ୍ଦର ଦିନ ହେଲା ରୋଷେଇ କରୁଛନ୍ତି ତା ଭିତରେ ଆଜି ଟିକେ ଖେଳ ହେଇଗଲା ଆଉ ସେ ଯେଉଁ ଫୁଟଣ ଆଉ ଲଙ୍କା ପକେଇଲେ ଭାଜିବା ପାଇଁ
ତାଙ୍କ ଆଖିରେ ଆସିକି ଡାଇରେକ୍ଟ ପଡ଼ିଗଲା ପୁରା ଆଖିରେ ଦେଖିବା ଆଖିରେ ପୁରା ଆଖିରେ ପଡ଼ିଯାଇଛି ଆଉ ବହୁ ବର୍ଷ ମନା କରୁଛି ତୁ ରୋଷେଇ କର ନା ନା ସେ ଆଖି ଡୋଳାରେ କି ଡାଇରେକ୍ଟ ପଡ଼ିଗଲା ଦେଖିବା ବୁଲେଇଦେବ ହଁ ସେ ପୁରା ଲାଲ ପଡ଼ିଯାଇଛି ତୋର ପା ହାତ ଗୋଡ଼ କେତେ ଫୁଟୁକା ହେଇଥିବ ତାର ଏକାଥରେ ଆଖିରେ ଟାର୍ଗେଟ୍ ହେଇଗଲା ତମର ଯଦି ଆଖିରେ ନ ପଡ଼ି ଆଉ କେଉଁଠି ହେଇଥାନ୍ତା ଗୋଟେ ବାଲାନ୍ସ ହେଇଯାଇଥାନ୍ତା ବୋଉର ବୋଉର ଏଇସବୁ ଜାଗା ଗୁଡା ଫୁଟୁକା ହୁଏ ପ୍ରବଳ ଏଇଗୁଡା ଏଇଗୁଡା ସବୁ ପ୍ରବଳ ଫୁଟୁକା ଏଇସବୁ ଚିହ୍ନ ଏଇସବୁ ବୋଉର ଏଇଗୁଡା ସବୁ ଏସବୁ ପୁରା ଛିଟିକିଆ ମାନେ ପୁରା ପ୍ରବଳ ହୁଏ ଯେ ଆଉ ଏମିତି ଆଖିରେ କାହାର ପଡ଼େ ତମେ ଟିକେ ଦେଖି କଣ ଏଇଠି ଗାନ୍ଧି ଗେଞ୍ଜି ଦେଇଥିଲ କି ଆଖିଟା ତମେ ସବୁ କାମ କରୁଛ ଠିକ ଅଛି ସେ ହେଲେ ହବ ତା ପରେ ଫୁଟିଲା ହଉ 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 ଦେଖି କର ଯେମିତି ଅନାନି ସେଇଠି ସେଭିଂ କରିକି ଟିକେ କର ହଉ ଟିକେ ସେଭ୍ କରିକି କର ଯାହା କରୁଛ କର ଆମେ ସବୁଥିରେ ରାଜି ଖାଇବା ପିଇବା ରୋଷେଇ କରିବାରେ ଆମର କୌଣସି କମ୍ପ୍ଲେନ୍ ନାହିଁ ଯାହା ଆମେ ଖାଇଦେବୁ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ୱାନ୍ ମନ୍ଥରେ ଲାଗିଗଲା ଆଉ ଚେକ କିଛି ହେଇନି ଆଉ ଆଖିଟା ଛାଡ଼ିକି ଆଉ କେଉଁଠି ହେଇଥିଲେ ଟିକେ ଟେନସନ୍ ନଥାନ୍ତା ମାର ମାର